जगन्नाथ बताओ मुझे क्या है तेरा जगन्नाथ कैसे है तेरा जगन्नाथ बताओ जगन्नाथ हाँ जगन्नाथ हूँ जल्दी कोटी और ज्ञान तो प्राणपिंड प्राणपिंड ମୁଁ ସେଇ ଜଗନ୍ନାଥଙ୍କ ସେବକ ମାତ୍ର ଜଗନ୍ନାଥ ତୋ ଦୃଷ୍ଟିରେ ଖବର କଲେ ତୋତେ ମୋ ସହ ଯୁଦ୍ଧ ସାମ୍ନା କରିବା ପାଇଁ ପଡ଼ିବ ହଁ ମୁଁ ଗଜପତି ତୋର ଏଇ ଭୁଲ ପାଇଁ ତୋ ଆରାଧ୍ୟ ଦେବତା ଜଗନ୍ନାଥ ଭୋଗିବେ ଭଗବାନ ଜଗନ୍ନାଥ मिट्टी में मिला दूंगा वो